ନିରୁପାୟ ରହିଲେ ରୋହିତ ଶର୍ମା, ଅସହାୟ ଦିଶୁଥିଲେ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟା। ବହୁ ନାମ ବଦନାମ ପରେ ଆଇପିଏଲରୁ ବିଦାୟ ନେଉଥିଲା ମୁମ୍ବାଇ, ଆଉ ଅନେକ ଲାଞ୍ଛନାକୁ ଛାତିରେ ଜାବୁଡ଼ି ଧରି ଗୁମୁରି କାନ୍ଦୁଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲର 51ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ KKR ଠାରୁ ହାରି ଆଇପିଏଲ 2024ରୁ ଦୁଃଖଦ ବିଦାୟ ନେଇଛି। ତେବେ ଆପଣ ଯଦି ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ମ୍ୟାଚ୍ର ପ୍ରଥମ ଇନିଂସରେ ଭେଙ୍କଟେଶ ଆୟରଙ୍କ ଦମଦାର ବ୍ୟାଟିଂ ଓ ଦ୍ୱିତୀୟ ଇନିଂସରେ ବୋଲରଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇକୁ ନିଜ ଘରୋଇ ମୈଦାନରେ ମାତ୍ ଦେଇଛି କୋଲକାତା। ଏଥିସହିତ ଦୀର୍ଘ 12 ବର୍ଷ ପରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଏମ୍ଆଇକୁ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ 2024ର 51ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମହାମୁକାବିଲା ଖେଳାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ KKR ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 169 ରନ୍ କରିଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟାର ସର୍ବାଧିକ 70 ରନ୍ କରିଥିଲେ। ତେବେ 170 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ ଘୋର ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି 145 ରନ୍ରେ ସୀମିତ ରହିଯାଇଥିଲା। ଏମ୍ଆଇ ପକ୍ଷରୁ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟ କୁମାର ଯାଦବ 56 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲା ବେଳେ ଟିମ୍ ଡେଭିଡ୍ 24, ଇଶାନ କିଶନ 12 ଏବଂ ରୋହିତ ଶର୍ମା 11 ରନ୍ କରିଥିଲେ। KKR ପକ୍ଷରୁ ମିଚେଲ ଷ୍ଟ୍ରାକ୍ 4ଟି ୱିକେଟ୍ ନେଇଥିଲା ବେଳେ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରିନ୍ ଓ ଆନ୍ଦ୍ରେ ରସେଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଉ ଏପଟେ 12 ବର୍ଷ ପରେ କୋଲକାତା ୱାଙ୍ଖେଡ଼େରେ ବିଜୟ ହାସଲ କରିଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲରୁ ଏକ ପ୍ରକାର ବିଦାୟ ନେଇଥିଲା। ତେବେ ଦର୍ଶକ ବନ୍ଧୁ, ଗତକାଲି ଏମ୍ଆଇର ପରାଜୟ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।